Hello friends, welcome to my kitchen. ଆଜି ଆମେ ପଖାଳ ଥାଳିକୁ ବନେଇବା ପାଇଁ ଚିଙ୍ଗୁଡ଼ି ମାଛ ଆଉ ଚୁନା ମାଛ ନେଇଛେ। ଚିଙ୍ଗୁଡ଼ି ମାଛ, ଚୁନା ମାଛକୁ ଭଲରେ ପରିଷ୍କାର କରିକି ଧୋଇଦେବା। ଚୁନା ମାଛରେ ଲୁଣ ହଳଦୀ ଗୋଳେଇ ଦେବା। ଚିଙ୍ଗୁଡ଼ି ମାଛରେ ବି ଜିରା ଚାଉଳ ବାଟିକି, ମସଲା ବାଟିକି ଗୋଳେଇକି ରଖିଦେବା। ଜିରା, ଚାଉଳ, ରସୁଣ, କଞ୍ଚା ଲଙ୍କା ଏମିତି ବାଟିକି ଚିଙ୍ଗୁଡ଼ିରେ ଗୋଳେଇ ଦେବା। ଆଉ ଚୁନା ମାଛରେ ଆମେ ଟିକେ ସୋରିଷ ବଟା, ଲୁଣ, ହଳଦୀ, ପିଆଜ କାଟିକି, ରସୁଣ କାଟିକି ଟିକେ ମିଶାଇକି ଗୋଳେଇ ଦେଇଛି। ଚୁନା ମାଛକୁ ଟିକେ ବେସର ଦେଇକି ଭାଜିଲେ ପଖାଳ ଭାତରେ ବି ଭଲ ଲାଗେ। ଚୁନା ମାଛ ଆଉ ବେସର ଚିଙ୍ଗୁଡ଼ି ପାଇଁ ଭାଜିବା ପାଇଁ ମୁଁ ଏବେ କରେଇ ବସେଇଛି। କରେଇରେ ତେଲ ଦେଇକରି ଚୁନା ମାଛ ଯେଉଁ, ଚିଙ୍ଗୁଡ଼ି ମାଛ ଯେଉଁ ମୁଁ ମସଲା ଦେଇକି ଗୋଳେଇଥିଲି, ତାକୁ ସ୍ଲୋ ଜାଳରେ ଭାଜିବା। ଏଥିରେ ମୁଁ ଜିରା, ଚାଉଳ, ରସୁଣ ବାଟିକି ମୁଁ ଏଇଟା ମାଛକୁ ଭାଜିଛି। ଏମିତି ଭାଜିଲେ ତା'ର ଟେଷ୍ଟଟା ଟିକେ ଅଲଗା ଆସିବ, ପଖାଳ ଭାତରେ ଭଲ ଲାଗିବ। ମାଛ ବି ଗୋଟି ଗୋଟି ହେଇକି ରହିବ। ମାଛକୁ ପୁରା ସ୍ଲୋ ଜାଳରେ ଭାଜିବେ, ଜାଳ ହାଇ କରିବେନି। ଜାଳ ହାଇ କଲେ ପୋଡ଼ିଯିବ, ମାଛ ବି ଭାଜି ହେବନି। ବହୁତ ଥର ତ ମାଛ ଭଜା ମୁଁ ରେସିପି ଦେଖେଇଛି। ଏ ଚୁନା ମାଛରେ ମୁଁ ଆଜି ବେସର ଦେଇକି ଚୁନା ମାଛକୁ ଭାଜିଛି। ବେସର ଦେଇକିରି ଟିକେ ରସୁଣ କାଟିକି, ପିଆଜ କାଟିକି ମୁଁ ଚୁନା ମାଛକୁ ଆଜି ଭାଜିଛି। ପଖାଳ ଭାତରେ ଚୁନା ମାଛଟା ବେସର ଦେଇକି ଭାଜିଲେ ଭଲ ଲାଗେ। ପୁରା କମ୍ ଜାଳରେ ସ୍ଲୋରେ ଭାଜିବେ। ଆଉ ବାଡ଼ିରେ ଆମର ବାଇଗଣ ଥିଲା, ବାଇଗଣ ଆଣିକିରି ବାଇଗଣ ପୋଡ଼ା ପଖାଳ ଭାତ ପାଇଁ, ଭେଣ୍ଡି ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା କରିଦେଇଛୁ। ପଖାଳ ଭାତରେ ତ ଯାହା ଥିଲେ ବି ମଧ୍ୟ ଲୁଣ ପାଣିଟା ଆଗ ଦରକାର। ତେଣୁ ଭେଣ୍ଡି, ବାଇଗଣ, ଟମାଟୋ ପୋଡ଼ିକି ତାକୁ ରଖିଦେଇଛୁ। ଭେଣ୍ଡି ବାଇଗଣ ପୋଡ଼ିଲା ବେଳେ ବି, ବାଇଗଣ ପୋଡ଼ିଲା ବେଳେ ଜାଳ ହାଇ ଦେବେ। ଆଉ ଏଇଠି ଶାଗ ଭଜା କରିବା ପାଇଁ ମୁଁ ରଖିଛି। ଶାଗ ଭାଜିବା ପାଇଁ ବି ସେମିତି ପିଆଜ, ସୋରିଷ, ଲଙ୍କା ଟିକେ ଦେଇକରି ଆମେ ଶାଗକୁ ଭଲରେ ଭାଜିଦେବା। ଶାଗକୁ ଆଗରୁ ବାଛିକି ଧୋଇକି ରଖିଥିବା। ସୋରିଷ ଲଙ୍କା ଦେଇକି ଶାଗକୁ ଆମେ ଭଲରେ ଭାଜିଦେବା। ଇଏ ଆମର ବାଡ଼ି ଶାଗ, ତେଣୁ ଭଲରେ ବାଛେ। ବର୍ଷା ଆସିଲାଣି ତ ପୋକ ଫୋକ ଥିବ ବୋଲି ବାଛିକି ଭଲରେ ଭାଜିବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଶାଗ ଭଜାଟି। ବର୍ତ୍ତମାନ ଆମର ପଖାଳ ଥାଳି ରେଡ଼ି। ପଖାଳ ପାଇଁ ଚିଙ୍ଗୁଡ଼ି ଭଜା, ଚୁନା ମାଛ ଭଜା, ଶାଗ ଭଜା, ଆମ୍ବ ଆଉ ବାଡ଼ି ବାଇଗଣ, ଭେଣ୍ଡି ପୋଡ଼ା ଆଉ ଟମାଟୋ ପୋଡ଼ା, ଆମ୍ବୁଲ ଟିକେ ରଖିଛୁ। ଆମ୍ବୁଲ, ରସୁଣ, ପିଆଜ ଦେଇକି ଚକଟିଲେ ଲୁଣ ପାଣିଟି ଟିକେ ଟେଷ୍ଟ ଲାଗେ। ଏମିତି ଥରେ ଥାଳି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।